ନିକଟ ଅତୀତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ପରିବାର ସହ ଦୁଇଦିନିଆ ଭାରତ ଗସ୍ତରେ ଆସିଥିଲେ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଥିଲେ ତାଙ୍କ ଧର୍ମପତ୍ନୀ ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ ଏବଂ ସାଥିରେ ଥିଲେ ଡୋନାଲ୍ଡଙ୍କ ଝିଅ ଇଭାଙ୍କା ଓ ଜ୍ୱାଇଁ ଜେରେଡ୍। ଏମାନେ ଭାରତ ଗସ୍ତ ସମୟରେ ତାଜମହଲ ମଧ୍ୟ ଭ୍ରମଣରେ ଯାଇଥିଲେ। ତେବେ ସେଠାରେ ଇଭାଙ୍କା ତାଙ୍କ ସ୍ୱାମୀ ଜେରେଡ୍ଙ୍କ ସହ ଯେଉଁ ସବୁ ଫଟୋ ଉଠାଇଥିଲେ ଆମେରିକା ଫେରିବା ପରେ ସେସବୁକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଏହାପରେ ଦେଖାଗଲା ଏକ ବିଚିତ୍ର ଘଟଣା। ଏହି ଫଟୋ ସବୁ ଭାଇରାଲ ହେବାରେ ତ ଲାଗିଥିଲା, କିନ୍ତୁ ଏହି ଫଟୋକୁ ନେଇ ମିମ୍ସ କରାଯାଉଥିବା ବେଳେ ଏଥିରେ ଅନେକ ଲୋକ ସହ ପଞ୍ଜାବୀ ଗାୟକ ଦିଲଜିତ ସିଂ ଏବଂ ବଲିଉଡ୍ କଳାକାର ମନୋଜ ବାଜପେୟୀଙ୍କ ନାଁ ବି ସାମିଲ ହୋଇଥିବା ଦେଖାଯାଇଥିଲା। ତେବେ ଏହି ଫଟୋଗୁଡ଼ିକୁ ଦେଖିଲେ ଆପଣ ଜାଣିପାରୁଥିବେ ତାଜମହଲ ବୁଲିଲା ବେଳେ ଇଭାଙ୍କା ଓ ତାଙ୍କ ସ୍ୱାମୀ ଯେଉଁ ସବୁ ଫଟୋ ଅପଲୋଡ଼ କରିଥିଲେ ସେହି ଫଟୋ ସବୁକୁ ବ୍ୟବହାର କରାଯାଇ ସୋସିଆଲ ମିଡ଼ିଆରେ କେମିତି ମିମ୍ସ କରାଯାଉଛି। ତେବେ ଏହି ଫଟୋକୁ ଦେଖିଲେ ଜାଣିପାରିବେ ସୋସିଆଲ ମିଡ଼ିଆରେ କିଛି ୟୁଜର ଇଭାଙ୍କାଙ୍କ ଫଟୋ ସହ ବଲିଉଡ୍ କଳାକାର ମନୋଜ ବାଜପେୟୀ ଏବଂ କିଛି ସାଧାରଣ ଚରିତ୍ରକୁ ଦେଖାଇଛନ୍ତି। ତେବେ ସୋସିଆଲ ମିଡ଼ିଆରୁ ଏସବୁ ମିମ୍ସକୁ ଦେଖିପାରିଥିବା ଇଭାଙ୍କା ମଧ୍ୟ ଟ୍ୱିଟ୍ କରିବା ପାଇଁ ପଛାଇ ନାହାନ୍ତି। ତେବେ ଇଭାଙ୍କା ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ଯେ ସେ ଭାରତୀୟ ଲୋକଙ୍କର ଏହିଭଳି ସମ୍ବେଦନକୁ ସ୍ୱାଗତ କରୁଛନ୍ତି ଏବଂ ଭାରତରେ ସେ ଅନେକ ସାଙ୍ଗ ତିଆରି କରିପାରିଛନ୍ତି ବୋଲି ମଧ୍ୟ ଟ୍ୱିଟ୍ କରିଛନ୍ତି ଇଭାଙ୍କା ଟ୍ରମ୍ପ। ତେବେ ସବୁଠାରୁ ବେଶୀ ଭାଇରାଲ ହେବାରେ ଲାଗିଛି ଇଭାଙ୍କାଙ୍କ ସହ ପଞ୍ଜାବୀ କଳାକାର ଦିଲଜିତଙ୍କ ଫଟୋ, ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ମିମ୍ସ କରାଯାଇଛି। ତେବେ ଏଥିରେ ସବୁଠୁ ମଜା କଥା ଲେଖାଯାଇଛି, ତେବେ ସୋସିଆଲ ମିଡ଼ିଆରେ ନିଜେ ଦିଲଜିତ ଏହି ଫଟୋ ଦେଖିବା ପରେ ଫଟୋକୁ ସେୟାର ମଧ୍ୟ କରିଛନ୍ତି, ଯେଉଁଥିରେ ଇଭାଙ୍କାଙ୍କ ସହ ତାଜମହଲ ପରିସରରେ ସେ ବସିଥିବା ଦେଖାଯାଇଛି। ଏହି ଫଟୋ ସେୟାର କରି ଦିଲଜିତ ଲେଖିଛନ୍ତି, ଇଭାଙ୍କା କୁଆଡ଼େ ତାଙ୍କୁ ତାଜମହଲ ବୁଲାଇବା ପାଇଁ ନେବାକୁ କହିଥିବାରୁ ଦୁହେଁ ମିଶି ତାଜମହଲ ବୁଲିବାକୁ ଯାଇଥିଲେ। ତେବେ ଦିଲଜିତଙ୍କ ଏହି ଟ୍ୱିଟ୍କୁ ଦେଖିପାରି ଇଭାଙ୍କା ମଧ୍ୟ ଉତ୍ତର ଦେବାରେ ପଛାଇ ନାହାନ୍ତି। ଇଭାଙ୍କା ଲେଖିଛନ୍ତି, ତାଜମହଲ ବୁଲାଇଥିବାରୁ ଧନ୍ୟବାଦ, ଏହି ମୁହୂର୍ତ୍ତ କେବେ ଭୁଲି ହେବ ନାହିଁ। ଇଭାଙ୍କାଙ୍କ ଏହି ଉତ୍ତର ଦେଖିବା ପରେ ଦିଲଜିତ ମଧ୍ୟ ଚମକି ଯାଇଛନ୍ତି ଏବଂ ଲେଖିଛନ୍ତି, ମାଇ ଗଡ୍, ଅତିଥି ଦେବୋ ଭବ। ତେବେ କେବଳ ଦିଲଜିତ ନୁହନ୍ତି, ଫଟୋସପ୍ ମାଧ୍ୟମରେ ଅନ୍ୟ ସୋସିଆଲ ମିଡ଼ିଆର ବ୍ୟବହାରକାରୀମାନେ ମଧ୍ୟ ଇଭାଙ୍କାଙ୍କ ସହ ନିଜ ଫଟୋ ଯୋଡ଼ି ମିମ୍ସ କରିବାରେ ପଛାଇ ନାହାନ୍ତି, ଲଗାତାର ସୋସିଆଲ ମିଡ଼ିଆରେ ସେୟାର କରୁଥିବା ଦେଖାଯାଉଛି।